ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 289କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ଜାରି ରଖିଥାନ୍ତୁ। ଦିନେ ଆପଣ ପଛକୁ ଚାହିଁଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ଘମଣ୍ଡ ଆଉ ଅହଙ୍କାର ହେଉଛି ଏକ ମାନସିକ ରୋଗ, ଯାହାର ଚିକିତ୍ସା ପ୍ରକୃତି ଏବଂ ସମୟ ନିଶ୍ଚିତ କରିଥାନ୍ତି। ଏହା ଜରୁରୀ ନୁହେଁ କି ଆମେ ସମସ୍ତଙ୍କର ପସନ୍ଦ ଆସିବା। ବାସ୍, ଜୀବନ ଏମିତି ଜିଇଁ ଚାଲ, ଯେମିତିକି ଭଗବାନଙ୍କୁ ପସନ୍ଦ ଆସିବ। କାମ, ଲୋଭ, ଧନ ଅଶାନ୍ତି କାରଣ ମାୟାରେ ପାଗଳ କରି ଗର୍ବ, ଅହଙ୍କାର, ଦମ୍ଭ, ଦାମ୍ଭିକର ଜଡ଼ିତ ପରା ସ୍ୱାର୍ଥରେ। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ସଫଳତା ସବୁବେଳେ ଛଅଟି ଜିନିଷ ମାଗିଥାଏ: ଲକ୍ଷ୍ୟ, ନିଷ୍ଠା, ପରିଶ୍ରମ, ଧୈର୍ଯ୍ୟ, ସହନଶୀଳତା ଓ ଅପେକ୍ଷା। ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ଚେଞ୍ଜ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ଚେଞ୍ଜ କରିପାରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।